ପିଲାମାନେ ଆସ ପଢିବା ଚ୍ୟାନେଲ କୁ ତୁମ ମାନଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଖାଦ୍ୟ ସମ୍ପଦର ଉନ୍ନତିକରଣର ପାର୍ଟ 4 କୁ ଆଜି ଆମେ ପଢିବା। ତ ଆମେ ପ୍ରଥମେ କଣ ପଢିବା ନା ମାଂସ ପ୍ରଦାନ କରୁଥିବା ପ୍ରାଣୀ ବିଷୟରେ ଆମେ ପଢିବା। ତ ଆମେ ଜାଣିଛେ ଆମକୁ କେଉଁମାନେ ମାଂସ ଦେଉଛନ୍ତି। ଆମେ ଜାଣିଛେ ବେସିକାଲି କଣ କୁକୁଡ଼ା ଛେଳି ଏମାନେ କଣ ଆମକୁ ମାଂସ ଦେଇଥାନ୍ତି। ତ ଏବେ କଣ ପଢିବା ନା ମାଂସ ପ୍ରଦାନ କରୁଥିବା ଯୋଉ ପ୍ରାଣୀ। ତ ପ୍ରଥମେ ଆଜି ଆମେ ମେଣ୍ଢା ବିଷୟରେ ପଢିବା। ଆମର ମନୁଷ୍ୟ ମାନଙ୍କ ପାଳନ କରାଯାଉଥିବା ଦ୍ୱିତୀୟ ବୃହତ୍ତମ ପ୍ରଜାତି ହେଉଛି କଣ ମେଣ୍ଢା। ଏ କଣ ଦ୍ୱିତୀୟ ବୃହତ୍ତମ ପ୍ରଜାତି। ତ ପିଲାମାନେ କଣ ହେଲା ନା ମନୁଷ୍ୟ ମାନଙ୍କ ଦ୍ୱାରା ପାଳନ କରାଯାଉଥିବା ଦ୍ୱିତୀୟ ବୃହତ୍ତମ ପ୍ରଜାତି ହେଉଛି କଣ ମେଣ୍ଢା। ମେଣ୍ଢାଟି ହେଉଛି ମଣିଷ ମାନଙ୍କ ଦ୍ୱାରା ପାଳନ କରାଯାଉଥିବା ଦ୍ୱିତୀୟ ବୃହତ୍ତମ ପ୍ରଜାତି। ଏହା ଆମକୁ କଣ ଦିଏ? ମେଣ୍ଢା ଆମକୁ କଣ ଆମେ ମେଣ୍ଢା ଠାରୁ ପଶମ ପାଉ, ମାଂସ ପାଉ, କ୍ଷୀର ଏବଂ କଣ ଚମଡା ପାଇଥାଉ। ତ ମେଣ୍ଢାର ଚମଡାରେ କଣ ବହୁତ ଗୁଡିଏ ଜିନିଷ ହଉଛି। ତ ଆମେ ତାଠୁ କଣ ମାଂସ, କ୍ଷୀର, ଚମଡା, ପଶମ ଇତ୍ୟାଦି ପାଇଥାଉ। ଆଉ ଗୋଟେ ଜିନିଷ କଣ ନା ସେମାନଙ୍କର ମଳରୁ ଭଲ ଖତ ହୁଏ। ସେମାନଙ୍କ ମଳରୁ କଣ ଭଲ ଖତ ପ୍ରସ୍ତୁତ ହୁଏ, ଯାହା ଦ୍ୱାରା କଣ ଆମେ କୃଷି କାର୍ଯ୍ୟରେ ବ୍ୟବହାର କରିପାରିବା। ତ ଏବେ ଦେଖିବା ଆମେ ଘୁଷୁରୀ। ତ ପିଲାମାନେ ଦେଖ ନା ଭାରତରେ ଘୁଷୁରୀ ପାଳନ ବିଶେଷ ଭାବରେ ଆଦୃତ ହେବାରେ ଲାଗିଛି। ଆମ ଦେଶରେ ସର୍ବମୋଟ ମାଂସ ଉତ୍ପାଦନର ଘୁଷୁରୀ ମାତ୍ର 5% ଯୋଗାଉଛି। କଣ ସେ ମାତ୍ର 5% ଯୋଗାଉଛି ମାଂସ। ଏହା କଣ ହଉଛି ନା ଚର୍ମ, ଚର୍ବି ଓ ଲୋମ ଯଥାକ୍ରମେ କଣ ଚମଡା ଶିଳ୍ପ, ସାବୁନ, ତେଲ ଆଉ ଝାଡଣି କାର୍ଯ୍ୟରେ ଆମେ ବ୍ୟବହୃତ କରୁ। ଘୁଷୁରୀ ଖତରେ ଯବକ୍ଷାରଜାନ, ଫସ୍ଫରସ ଏବଂ ପଟାସିୟମ ପ୍ରଚୁର ପରିମାଣରେ ଥାଏ। କଣ ଥାଏ ନା ଯବକ୍ଷାରଜାନ, ଫସ୍ଫରସ ଏବଂ ପଟାସିୟମ ପ୍ରଚୁର ପରିମାଣରେ ଥାଏ। ବୁଝିଲା? ତ ପିଲାମାନେ ଏବେ ଦେଖିବା କଣ ନା କୁକୁଡ଼ା ପାଳନ। ତ ପ୍ରଥମେ ଦେଖିବା ଆମେ କଣ ନା ପକ୍ଷୀ ପାଳନ ଆମେ କାହାକୁ କହିବା। ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ ତଥା ସେମାନଙ୍କର ବଂଶବୃଦ୍ଧି କରି ମଣିଷ ସମାଜର ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି ସାଧନ କରାଯାଏ, ତାହାକୁ ଆମେ ପକ୍ଷୀ ପାଳନ ବା ପୋଲ୍ଟ୍ରି କୁହାଯାଏ। କଣ ନା ପକ୍ଷୀ ପାଳନ ବା ପୋଲ୍ଟ୍ରି କୁହାଯାଏ। ବୁଝିଲା? ତ ଏମାନଙ୍କ ଭିତରୁ ଯେମିତିକି ଆମେ କଣ କୁକୁଡ଼ା, ବତକ, ଟର୍କି, ଆଦି ପ୍ରଧାନ ପକ୍ଷୀ ପାଳନ ଅଟେ। ଆମେ କୁକୁଡ଼ା ପାଳନ କରୁଛେ, ବତକ ବି ପାଳନ କରୁଛେ, ଟର୍କି ବି ପାଳନ କରୁଛେ। ତ ଏମାନେ ହେଉଛନ୍ତି ପକ୍ଷୀ ପାଳନ ଭିତରୁ ପ୍ରଧାନ। ତ ଏମାନଙ୍କ ଭିତରୁ କୁକୁଡ଼ା ହେଉଛି ସର୍ବପ୍ରଧାନ। ଇଏ ହେଉଛି ପ୍ରଥମ। ବୁଝିଲା? ତ ଆମେ ପକ୍ଷୀ ପାଳନ କାହାକୁ କହିଲେ ନା ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ ତଥା ସେମାନଙ୍କର ବଂଶ ବୃଦ୍ଧି କରି ମଣିଷ ସମାଜର ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି ସାଧନ କରାଯାଏ, ତାହାକୁ ଆମେ କଣ ପକ୍ଷୀ ପାଳନ ବୋଲି କହିଲେ ବା ପୋଲ୍ଟ୍ରି ବୋଲି କହିଲେ। ତ ପିଲାମାନେ ଆମେ କୁକୁଡ଼ାକୁ କାହିଁକି ପାଳନ କରୁଛେ ନା ଆମର ପ୍ରଥମ ଉଦ୍ଦେଶ୍ୟ ହେଲା କଣ ନା ଏଥିରେ କଣ ଦୁଇଟି ଉଦ୍ଦେଶ୍ୟ ଥାଏ। ତ ପ୍ରଥମ ହେଲା କଣ ନା ଅଣ୍ଡା ଓ ଦ୍ୱିତୀୟଟି ହେଲା ମାଂସ। ଆମେ କଣ କୁକୁଡ଼ା ଏଇଥିପାଇଁ ପାଳନ କରୁଛେ କି ସେମାନେ ଆମକୁ ଅଣ୍ଡା ଏବଂ ମାଂସ ପ୍ରଦାନ କରିଥାନ୍ତି। ତେଣୁ କରି ଆମେ କଣ କୁକୁଡ଼ା ପାଳନ କରୁଛେ। ତ ପ୍ରଥମଟି ହେଲା ଆମର କଣ ଅଣ୍ଡା, ଦେନ୍ ସେକେଣ୍ଡଟି ହେଲା ଆମର ମାଂସ। ବୁଝିଲା? ପିଲାମାନେ ଯୋଉମାନେ ଅଣ୍ଡା ଦେଇଥାନ୍ତି, ଯେଉଁ କୁକୁଡ଼ା ଗୁଡ଼ିକ ଅଣ୍ଡା ଦେଇଥାନ୍ତି, ସେମାନେ କଣ ନା ସେମାନଙ୍କ ଆକାର ବଡ ହୋଇଥାଏ ଏବଂ ସେମାନେ କଣ ବେଶୀ ସଂଖ୍ୟାରେ ଅଣ୍ଡା ଦେଇଥାନ୍ତି। ଉଦାହରଣ ଆମର ଯେମିତି କଣ ହ୍ୱାଇଟ୍ ଲେଗ୍ ହର୍ନ ରହିଲା, ମିନାର୍କା ରହିଲା, ଆଙ୍କୋନା ରହିଲା ଇତ୍ୟାଦି ଏମାନେ କଣ ବହୁତ ସଂଖ୍ୟାରେ ଅଣ୍ଡା ଦେଇଥାନ୍ତି। କଣ କଣ ରହିଲେ ନା ହ୍ୱାଇଟ୍ ଲେଗ୍ ହର୍ନ, ମିନାର୍କା, ଆଙ୍କୋନା ଏଗୁଡାକ କଣ ଏଇ କୁକୁଡ଼ା ଗୁଡାକ ବହୁତ ସଂଖ୍ୟାରେ ଅଣ୍ଡା ଦେଇଥାନ୍ତି। ତ ଆମେ ଅଣ୍ଡା ପାଇବା ପାଇଁ ହେଲେ ଏଇ କୁକୁଡ଼ା ଗୁଡିକୁ ଆମେ ପାଳନ କରୁଛେ। ତ ହ୍ୱାଇଟ୍ ଲେଗ୍ ହର୍ନ କୁକୁଡ଼ା ବର୍ଷକୁ ପ୍ରାୟ 200 ରୁ 300 ପର୍ଯ୍ୟନ୍ତ ଅଣ୍ଡା
ଦେଇଥାନ୍ତି କଣ ନା ଯୋଉ ହ୍ୱାଇଟ ଲେଗ ହର୍ନ ରହିଲା ସେ ବର୍ଷକୁ 280 ରୁ 300 ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। କିଏ ନା ହ୍ୱାଇଟ ଲେଗ ହର୍ନ ବୁଝିଲା ଏମାନେ ବର୍ଷକୁ 280 ରୁ 300 ଅଣ୍ଡା ଦେଇଥାନ୍ତି ବୁଝିଲା ପିଲାମାନେ। ତ ଦେଖ ପିଲାମାନେ କି ଆମର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବା ଯୋଗୁରୁ ତ ଆମକୁ କିଛି ନା କିଛି କରିବାକୁ ପଡିବ। ତ ଆମେ ଏହି ସବୁ କୁକୁଡାକୁ ପାଳନ କରୁଛେ ଏଇଥିପାଇଁ କି ନା ଜନସଂଖ୍ୟା ବୃଦ୍ଧି ହେବା ହେତୁ ଆମେ ଏଇ କୁକୁଡାକୁ ପାଳନ କଲେ ଏମାନେ ବହୁତ ସାରା ଅଣ୍ଡା ଦେଇଥାନ୍ତି ବହୁ ସଂଖ୍ୟାରେ। ତ ଏମାନଙ୍କ ଦ୍ୱାରା ଆମେ ଅଣ୍ଡା ପାଇଥାଉ ବୁଝିଲା। ତ ପିଲାମାନେ ଯେମିତି କି କଣ ହେଲା ନା ଯୋଉମାନେ ଅଣ୍ଡା ଦେଇଥାନ୍ତି ଯେଉଁ କୁକୁଡା ଗୁଡିକ ଅଣ୍ଡା ଦେଇଥାନ୍ତି ସେମାନେ ଆକାରରେ ଟିକେ ବଡ ହୋଇଥାନ୍ତି। ସେମିତି ଯୋଉମାନେ ମାଂସ ଦେଇଥାନ୍ତି ତ ସେମାନଙ୍କୁ କଣ ନା ବହୁତ କମ ସମୟରେ ଅଧିକ ଓଜନ କରାଯାଇଥାଏ। ବହୁତ କମ ସମୟରେ ସେମାନଙ୍କୁ ଅଧିକ ଓଜନର କରାଯାଇଥାଏ କାହିଁକି ନା ସେମାନେ ମାଂସ ଦେଇଥାନ୍ତି। ତ ବହୁତ କମ ସମୟରେ ଆମେ ଯଦି ସେମାନଙ୍କୁ ଅଧିକ ଓଜନ ବିଶିଷ୍ଟ କରିବା ତେବେ ସେମାନେ ଆମକୁ ଜଲ୍ଦି ମାଂସ ଦେବେ ବୁଝିଲା। ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡା ଗୁଡିକ କମ ସମୟରେ ଅଧିକ ଓଜନ ହେଉଥିବାରୁ ଏମାନଙ୍କ ଠାରୁ ଅଧିକ ପରିମାଣରେ ଆମେ ମାଂସ ପାଇଲେ। ଉଦାହରଣ କିଏ କିଏ ରହିଲେ ନା କର୍ନିଶ, ଫ୍ଲାଇମାଉଥ କ୍ରକ୍, ବ୍ରହ୍ମା ଇତ୍ୟାଦି କିଏ କିଏ ରହିଲେ ଏକ୍ସାମ୍ପଲ କଣ ହେଲା ନା କର୍ନିଶ, ଫ୍ଲାଇମାଉଥ ରକ୍, ବ୍ରାହ୍ମା ଏମାନେ କଣ ବହୁତ ସଂଖ୍ୟାରେ ମାଂସ ଦେଇଥାନ୍ତି ବୁଝିହେଲା। ତ ଦେଶୀ କୁକୁଡା ମଧ୍ୟରେ ଅସିଲ ଜାତୀୟ କୁକୁଡା ମାଂସ ପାଇଁ ବିଶେଷ ଉପଯୋଗୀ କଣ ନା ଏମାନେ କିଏ ଅସିଲ ଜାତୀୟ ମାଂସ ପାଇଁ ବିଶେଷ ଉପଯୋଗୀ ହୋଇଥାନ୍ତି କିନ୍ତୁ ସେମାନଙ୍କର ଅଣ୍ଡା ଦେବା କ୍ଷମତା ଭଲ ନୁହେଁ। ସେମାନଙ୍କର ଅଣ୍ଡା ଦେବା କ୍ଷମତା ଭଲ ରହିନଥାଏ ବୁଝିହେଲା ପିଲାମାନେ। ତ ପିଲାମାନେ ଆମର ଯୋଉ କଣ ନା ଅଣ୍ଡା ବହୁତ କିଏ ଦଉଥିଲା କେଉଁ କୁକୁଡା ମାନେ ଦେଉଥିଲେ ନା ହ୍ୱାଇଟ ଲେଗ ହର୍ନ, ମିନାର୍କା, ଆଙ୍କୋନା ଇତ୍ୟାଦି ଏମାନେ କଣ ସବୁ ବହୁତ ସଂଖ୍ୟାରେ ଅଣ୍ଡା ଦେଇଥାନ୍ତି। ତ ଆମକୁ ମାଂସ କୋଉମାନେ ଦଉଥିଲେ ନା କର୍ନିଶ, ଫ୍ଲାଇମାଉଥ ରକ୍, ବ୍ରାହ୍ମା ଏମାନେ ମାଂସ ଦଉଥିଲେ। ତ ଏମାନଙ୍କ ଭିତରୁ ଗୋଟିଏ କୁକୁଡା ରହିଲା ତା ନାଁ କଣ ହେଉଛି ନା ରୋଡ ଆଇଲ୍ୟାଣ୍ଡ ରେଡ୍। ଇଏ କଣ ନା ମାଂସ ଦେଇଥାଏ ତା ସହିତ ଅଣ୍ଡା ବି ଦେଇଥାଏ। ଅଧିକ ସଂଖ୍ୟାରେ ଅଣ୍ଡା ସହ ମାଂସ ମଧ୍ୟ ଦେଇଥାଏ ଏଇ କୁକୁଡା ପାଳନ କରିବା ଦ୍ୱାରା। ତ ପିଲାମାନେ ଆଜିକାଲି ଦେଶୀ କୁକୁଡା ଅସିଲ କଣ ନା ଦେଶୀ କୁକୁଡା ଅସିଲ ସହ ବିଦେଶୀ କୁକୁଡା ହ୍ୱାଇଟ ଲେଗ ହର୍ନର ସଂକରୀକରଣ କରାଇ ନୂତନ ଜାତିର କୁକୁଡା ସୃଷ୍ଟି କରାଯାଉଛି। କଣ ନା କିଏ ଆମର ଦେଶୀ କୁକୁଡା ହଉଛି ଅସିଲ ଏବଂ ବିଦେଶୀ କୁକୁଡା ହ୍ୱାଇଟ ଲେଗ ହର୍ନ ସଂକରୀକରଣ କରି ଆମେ ନୂଆ କୁକୁଡାକୁ ସୃଷ୍ଟି କରିପାରୁଛେ। ଏହା ଫଳରେ ଶଙ୍କର କୁକୁଡା ମାନଙ୍କ ଠାରେ କଣ ନା ଗୁଣ ଗୁଡିକ ମିଳିପାରୁଛି। କେଉଁ ଗୁଣ ଗୁଡିକ ମିଳିପାରୁଛି ଏବେ ଦେଖିବା ଆମେ ଚାଲ ବୁଝିହେଲା ପିଲାମାନେ। ଏଇ କ୍ୱେଶ୍ଚନ ଟା ଏକ୍ସାମ ରେ ପଡିବ କେଉଁ କୁକୁଡାଟି ଉଭୟ ଅଣ୍ଡା ଏବଂ ମାଂସ ଅଧିକ ପରିମାଣରେ ଦିଏ ମନେ ରଖିଥିବ କଣ ନା ରୋଡ ଆଇଲ୍ୟାଣ୍ଡ ରେଡ୍ ବୁଝିହେଲା। ତ ପିଲାମାନେ ଶଙ୍କର କୁକୁଡା ଗୁଡିକର ଆମେ କଣ ଗୁଣ ଗୁଡିକ ଚାଲ ଦେଖିବା କଣ କଣ ଗୁଣ ଗୁଡିକ ମିଳିପାରୁଛି। ତ ଚାଲ ଆମେ ମାନେ ଦେଖିବା। ସଂଖ୍ୟାତ୍ମକ ଓ ଗୁଣାତ୍ମକ କୁକୁଡା ଚିଆଁ ଉତ୍ପାଦନ କରିବା କଣ ନା ସଂଖ୍ୟାତ୍ମକ ଆଉ ଗୁଣାତ୍ମକ କୁକୁଡା ଚିଆଁର ଉତ୍ପାଦନ କରିବା। ଦୁଇରେ କଣ ହେଲା ନା ବ୍ୟବସାୟିକ ଭିତ୍ତିରେ କୁକୁଡା ଚିଆଁ ଉତ୍ପାଦନ ନିମନ୍ତେ ଉନ୍ନତ ଗଞ୍ଜା ଓ ମାଇ କୁକୁଡା ସୃଷ୍ଟି କରିବା। 3ରେ ଗ୍ରୀଷ୍ମ ଦିନେ ପରିବେଶକୁ ଖାପ ଖୁଆଇ ଚଳିପାରୁଥିବା ତଥା ଉଚ୍ଚ ତାପକୁ ସହ୍ୟ କରିପାରୁଥିବା କୁକୁଡାର ସୃଷ୍ଟି। ଆମର ଯୋଉ ଗ୍ରୀଷ୍ମ ଦିନରେ ଯୋଉ ଖରା ହଉଛି ତ ତାକୁ ସହ୍ୟ କରିପାରୁଥିବା ବା ଖାପ ଖୁଆଇ ଚଳିପାରୁଥିବା କୁକୁଡାର ସୃଷ୍ଟି କରିବା। ତ 4ରେ ପରିଚାଳନାଗତ ଖର୍ଚ୍ଚ କମ ବୁଝିହେଲା। ତ 5ମରେ କଣ ଦେଖିବା ନା ସର୍ବୋପରି ଅଣ୍ଡା ଦେବା କୁକୁଡାର ଆକାର ଛୋଟ କରି ଶସ୍ତାରେ ମିଳୁଥିବା କୃଷି ଉପଜାତ ପଦାର୍ଥକୁ ଖାଦ୍ୟ ଭାବରେ ବିନିଯୋଗ
କରିବା। କଣ ହେଲା ନା ଅଣ୍ଡା ଦେବା କୁକୁଡ଼ାର ଆକାର ଛୋଟ କରି ଶସ୍ତାରେ ମିଳୁଥିବା କୃଷି ଉପଜାତ ପଦାର୍ଥକୁ ଖାଦ୍ୟ ଭାବରେ ବିନିଯୋଗ କରିବା। ତ ଏସବୁ ଥିଲା ଶଙ୍କରୀକରଣ କୁକୁଡ଼ା ମାନଙ୍କ ଠାରେ ଗୁଣ ଗୁଡ଼ିକ କଣ କଣ ମିଳିପାରୁଛି ବୁଝିଲା। ତ ନେକ୍ସଟ ଆମେ ଦେଖିବା କଣ ନା ଅଣ୍ଡା ଓ ମାଂସ ଉତ୍ପାଦନ ବୁଝିଲା। ତ ପିଲାମାନେ ମାଂସ କଣ ହଉଛି ନା ଆମେ ମାଂସ ନିମନ୍ତେ ପାଳନ କରୁଥିବା କୁକୁଡ଼ା ଗୁଡ଼ିକୁ କଣ ନା ଭିଟାମିନ ଯୁକ୍ତ ଖାଦ୍ୟ ଦେଲେ ସେମାନେ କଣ ଭିଟାମିନ ଯୁକ୍ତ ଖାଦ୍ୟ ଯଦି ଆମେ ଦେବା ତେବେ ସେମାନେ କଣ ଅଧିକ ଆମେ ସେମାନଙ୍କ ଠାରେ ମାଂସ ବୃଦ୍ଧି ଭଲ ଭାବରେ ଦେଖିପାରିବା। ତ କଣ ହେଲା ନା ମାଂସ ନିମନ୍ତେ ପାଳନ କରାଯାଉଥିବା କୁକୁଡ଼ା ମାନଙ୍କୁ ଭାଇଟାମିନ ଯୁକ୍ତ ଅଧିକ ଖାଦ୍ୟ ଦିଆଯାଏ ଯାହା ଦ୍ୱାରା ସେହି କୁକୁଡ଼ା ମାନଙ୍କ ଠାରେ ମାଂସ ବୃଦ୍ଧି ଭଲ ଭାବରେ ହୁଏ। କଣ ନା ସେମାନଙ୍କ ଠାରେ ମାଂସ ବୃଦ୍ଧି ଭଲ ଭାବରେ ହୋଇଥାଏ। ବ୍ରଏଲର କୁକୁଡ଼ା ପାଳନ ବେଳେ ସେମାନେ ଯେପରି ରୋଗଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ନ ପଡନ୍ତି ଓ ପର ଛିଣ୍ଡି ଯାଇ ଅସୁନ୍ଦର ଦେଖା ନ ଯାଆନ୍ତି ସେଥିପ୍ରତି ମଧ୍ୟ ନଜର ଦେବାକୁ ପଡେ। କଣ ନା କେଉଁ କୁକୁଡ଼ା ବ୍ରଏଲର କୁକୁଡ଼ା ପାଳନ ବେଳେ ସେମାନେ ଯେପରି ରୋଗଗ୍ରସ୍ତ ନ ହୁଅନ୍ତି ଏବଂ ରୋଗରେ ପଡି ନ ମୃତ୍ୟୁବରଣ କରନ୍ତି ବା ସେମାନଙ୍କର ପର ନ ଛିଡେ ତ ସେଥିପ୍ରତି ଆମେ ଧ୍ୟାନ ଦେବାକୁ ପଡେ। କୁକୁଡ଼ା ପାଳନରୁ ଅଧିକ ଉତ୍ପାଦନ କରିବାକୁ ହେଲେ ଉତ୍ତମ ପରିଚାଳନାଗତ ଜ୍ଞାନ ରହିବା ବିଶେଷ ଆବଶ୍ୟକ। ଯଥା ଗୃହର ତାପମାତ୍ରାକୁ ବଜାୟ ରଖିବା କଣ ନା ଆମେ କଣ ଧ୍ୟାନ ରଖିବା ଦରକାର ଚାଲ ଦେଖିବା। କଣ ଗୃହର ତାପମାତ୍ରାକୁ ବଜାୟ ରଖିବା, ଗୃହ ପରିବେଶ ଓ ଖାଦ୍ୟ ଓ ଜଳ ପରିବେଷଣରେ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବା, କୁକୁଡ଼ା ମାନଙ୍କର ବିଭିନ୍ନ ରୋଗର ନିରାକରଣ ଓ ଚିକିତ୍ସା କରିବା ବୁଝିଲା। ତ ଏସବୁ ଆମେ ପାଳନ କରିବା ବା ନଜର ରଖିବା ନିହାତି ଦରକାର। ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ବ୍ରଏଲର କୁକୁଡ଼ା ମାନଙ୍କର ଖାଦ୍ୟ ପୁଷ୍ଟି ଓ ପରିବେଶୀୟ ଆବଶ୍ୟକତା ଅଣ୍ଡା ଉଦ୍ଦେଶ୍ୟର ପାଳିତ କୁକୁଡ଼ା ଠାରୁ ଭିନ୍ନ ହୋଇଥାଏ। ବ୍ରଏଲର କୁକୁଡ଼ା ଖାଦ୍ୟରେ ପୁଷ୍ଟିସାର ସହ ସ୍ନେହସାର ଓ ଭାଇଟାମିନ ଏ ଓ କେ ଅଧିକ ପରିମାଣରେ ଥାଏ। କଣ ଥାଏ ନା ବ୍ରଏଲର କୁକୁଡ଼ାରେ ପୁଷ୍ଟିସାର ସ୍ନେହସାର ଏ ଓ କେ ପ୍ରଚୁର ପରିମାଣରେ ଥାଏ। ସାଧାରଣତଃ କୁକୁଡ଼ା ଫାର୍ମରେ କୁକୁଡ଼ା ମାନେ ଭାଇରସ ବ୍ୟାକ୍ଟେରିଆ କବକ ବା କୃମି ଦ୍ୱାରା ଆକ୍ରାନ୍ତ ହୋଇ ଅନେକ ରୋଗର ଶିକାର ହୋଇଥାନ୍ତି। ତ ଆମେ ମାନେ ଯେମିତି ବହୁତ ଗୁଡିଏ ଭାଇରସ କିମ୍ବା ବ୍ୟାକ୍ଟେରିଆ ଦ୍ୱାରା ରୋଗରେ ପଡୁଛେ ବା ରୋଗାକ୍ରାନ୍ତ ହେଉଛେ ତ ସେମାନେ ମଧ୍ୟ କୁକୁଡ଼ା ମାନେ ମଧ୍ୟ ସେଇ ଭାଇରସ ବ୍ୟାକ୍ଟେରିଆ ଏସବୁ କଣ ନା ଭାଇରସ ବ୍ୟାକ୍ଟେରିଆ କବକ ବା କୃମି ଦ୍ୱାରା ଆକ୍ରାନ୍ତ ହୋଇ ଅନେକ ରୋଗର ଶିକାର ହୋଇଥାନ୍ତି। ଏହା ବ୍ୟତୀତ ବିଭିନ୍ନ ଅପପୁଷ୍ଟିର ଶିକାର ହୋଇ ମଧ୍ୟ କୁକୁଡ଼ା ରୋଗଗ୍ରସ୍ତ ହୋଇଥାଏ। ତେଣୁ କୁକୁଡ଼ା ଫାର୍ମର ପରିଷ୍କାର ପରିଚ୍ଛନ୍ନତା, କୁକୁଡ଼ା ମାନଙ୍କର ଶରୀରର ପରିଷ୍କାର ପରିଚ୍ଛନ୍ନତା ଏବଂ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବିଭିନ୍ନ ପ୍ରକାରର ବିଶୋଧକ ବ୍ୟବହାର କରି ଆମେ କୁକୁଡ଼ା ମାନଙ୍କୁ ଅନେକ ରୋଗରୁ ରକ୍ଷା କରି ପାରିବା। ଆମମାନେ ଯେମିତି ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରୁଛେ ତ ସେମାନଙ୍କ ପାଇଁ ବି ମଧ୍ୟ ଆମେ ଏସବୁ କରିବା ନିଶ୍ଚୟ ଆବଶ୍ୟକ ବା ନିହାତି ଦରକାର ଅଟେ। ତ ଏହା ବ୍ୟତୀତ ମଧ୍ୟ ଆମେ କଣ କରିବା ଦରକାର ସେମାନଙ୍କୁ ପ୍ରତିଷେଧକ ଟୀକାର ବ୍ୟବହାର ଦ୍ୱାରା ମଧ୍ୟ କୁକୁଡ଼ା ମାନଙ୍କୁ ଆମେ ବିଭିନ୍ନ ରୋଗରୁ ମୁକ୍ତ କରିପାରିବା ବା ସେମାନଙ୍କୁ ମୃତ୍ୟୁ ମୁଖରୁ ରୋକି ପାରିବା। ଏହି ସମସ୍ତ ବ୍ୟବସ୍ଥା ପ୍ରତି ଉପଯୁକ୍ତ ଧ୍ୟାନ ଦେଲେ କୁକୁଡ଼ା ପାଳନ ଏକ ଲାଭଜନକ ବ୍ୟବସାୟ ହୋଇଥାଏ। ଆମେ ଯଦି ଏସବୁ ପ୍ରତି ପ୍ରଚୁର ପରିମାଣରେ ଧ୍ୟାନ ଦେବା ତାହେଲେ କୁକୁଡ଼ା ପାଳନ ଆମ ପାଇଁ ଲାଭଦାୟକ ହୋଇଥାଏ। ତ ପିଲାମାନେ କୁକୁଡ଼ାର ରୋଗ ଆମେ କ୍ଲାସ ସରିବା ପୂର୍ବରୁ ପଢିବା ବୁଝିଲା। ତ ଏବେ ଚାଲ ଆମେ ଦେଖିବା କଣ ନା ମତ୍ସ୍ୟ ଚାଷ। କୁକୁଡ଼ା ପାଳନ ବା ଅଣ୍ଡା ଓ ମାଂସ ଉତ୍ପାଦନ ବୁଝିପାରିଲ ପିଲାମାନେ। ତ ଏବେ ଚାଲ ଆମେ ଦେଖିବା ମତ୍ସ୍ୟ ଚାଷକୁ ଦେଖିବା। ତ ପିଲାମାନେ ଭାରତ ଭଳି ଏକ ବିକଶିତ ଦେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟର ଚାହିଦା ଅଧିକ ହୋଇଥାଏ। ତ ଭାରତରେ କଣ ନା ଆମର ପୁଷ୍ଟିସାର ଜାତୀୟ ଖାଦ୍ୟର ଚାହିଦା ବେଶ ଅଧିକ ହୋଇଥାଏ। ତ
କଣ ନା ଆମର ଯେମିତି ରହିଲା କୁକୁଡ଼ା ହଉ, କୁକୁଡ଼ା ପାଳନ ହଉ, ଗୋ ମଇଁଷି ଆଦି ପାଳନ ହଉ କିମ୍ବା ଘୁଷୁରୀ ପାଳନ ହଉ, ଏମାନଙ୍କ ତୁଳନାରେ କଣ ନା ମାଛ ଚାଷରେ ବହୁତ ପ୍ରକାର ଲାଭ ହୋଇଥାଏ, ଅଧିକ ଲାଭ ହୋଇଥାଏ। ତ କଣ ହୁଏ ନା ମାଛ ଚାଷ ମାଛ ମଧ୍ୟ ଆମକୁ କଣ ନା ଆମକୁ କମ ପଇସାରେ ମିଳିଯାଉଛି। ମାଂସ ଅପେକ୍ଷା ମାଛ ଆମକୁ କଣ କମ ପଇସାରେ ମିଳିଯାଉଛି। ତ ଏଥିପାଇଁ ମଧ୍ୟ ଆମ ଭାରତରେ ଆମେ କଣ ନା ମାଛ ଚାଷକୁ ମଧ୍ୟ ଗୁରୁତ୍ୱ ଦେଇଥାଉ। ବୁଝିହେଲା? ଭାରତରେ ମଧ୍ୟ କଣ ନା ମାଛର ଚାହିଦା ଅଧିକ ରହିଛି। ତ ମାଛର ଚାହିଦାକୁ ପୂରଣ କରିବା ପାଇଁ ଆମେ ମାଛକୁ କଣ ବହୁତ ବହୁତ ଭାବରେ ବା ବହୁତ ମାଛ ଚାଷ ଆମେ କରିଥାଏ, ବହୁଳ ଭାବରେ ଆମେ କରିଥାଉ। ବୁଝିହେଲା? ତ ପିଲାମାନେ ମାଛକୁ ଆମେ କଣ ମଧୁର ଜଳରେ ବି ଚାଷ କରିପାରିବା ଏବଂ ଆମେ ଲୁଣି ଜଳରେ ବି ଚାଷ କରିପାରିବା। ଯେମିତି ଆମର ମଧୁର ଜଳରେ କିଏ କିଏ ଆସୁଛନ୍ତି? ମଧୁର ଜଳ କଣ କିଏ କିଏ ହେଲେ ଆମର ନା ପୋଖରୀ, ନଦୀ, କେନାଲ, ହ୍ରଦ, ଜଳଭଣ୍ଡାର, ଏମାନେ କଣ ମଧୁର ଜଳ। ତ ଏମାନେ ଏଥିରେ ମଧ୍ୟ ଆମେ ଏସବୁରେ ମଧ୍ୟ ଆମେ ମାଛ ଚାଷ ବହୁତ ସୁବିଧାରେ କରିପାରୁଛେ। ଏବଂ ଲବଣ ଜଳ ଯେମିତିକି ଆମର ସମୁଦ୍ର ହଉ କିମ୍ବା ଲବଣାକ୍ତ ହ୍ରଦ ହଉ, ଏଥିରେ ବି ଆମେ କଣ ମାଛ ଚାଷକୁ କରିପାରୁଛେ। ତ କଣ ହେଲା ନା ତେଣୁ ମାଛ ଚାଷର ଚାହିଦା ଆମ ଭାରତରେ ଅଧିକ ହୋଇଥାଏ। ମାଛ ବ୍ୟତୀତ ଏହି ଜଳାଶୟ ଗୁଡ଼ିକରେ ଚିଙ୍ଗୁଡି ଓ କଙ୍କଡା ଭଳି ଆର୍ଥ୍ରୋପୋଡା ଏବଂ ଗେଣ୍ଡା ଓ ଶାମୁକା ଭଳି ମଲୁସ୍କା ଜାତୀୟ ପ୍ରାଣୀ ମଧ୍ୟ ଉତ୍ପାଦନ କରାଯାଇଥାଏ। ଚିଙ୍ଗୁଡି କଙ୍କଡା ଆମର କଣ ଆର୍ଥ୍ରୋପୋଡା ଜାତିରେ ଯାଉଛନ୍ତି ଏବଂ ଗେଣ୍ଡା ଶାମୁକା ଆମର କଣ ମଲୁସ୍କା ଜାତିରେ ଯାଉଛନ୍ତି। ତ ପିଲାମାନେ କଣ ହେଲା ନା ଚିଙ୍ଗୁଡି କଙ୍କଡା ଯେମିତିକି କଣ ଏମାନେ ଆର୍ଥ୍ରୋପୋଡା ଜାତିରେ ଯାଉଛନ୍ତି ଏବଂ ଗେଣ୍ଡା ଶାମୁକା ମଲୁସ୍କା ଜାତିରେ ଯାଉଛନ୍ତି। ଏଇ ଆର୍ଥ୍ରୋପୋଡା ଆଉ ମଲୁସ୍କା ବିଷୟରେ ତୁମେ ମାନେ ବଡ କ୍ଲାସରେ ଭଲସେ ପଢିବ। କାହା କାହା ବିଷୟରେ ନା ଆର୍ଥ୍ରୋପୋଡା ଆଉ ମଲୁସ୍କା ବିଷୟରେ। ତ ପିଲାମାନେ ମାଛ ସାଧାରଣତଃ ଦୁଇଟି ସ୍ଥାନରୁ ମିଳିଥାଏ। ଗୋଟିଏ ହେଲା ମାଛ ଚାଷ ପୋଖରୀ ଓ ଅନ୍ୟଟି ପ୍ରାକୃତିକ ଜଳାଶୟ। ଯେମିତି ଆମର ପୋଖରୀ ହଉ, ନଦୀ ହଉ, ହ୍ରଦ ହଉ, ସମୁଦ୍ର ହଉ, ଏସବୁରୁ କଣ ଆମେ ପ୍ରାକୃତିକ ଜଳାଶୟରୁ ଆମେ ପାଉଛେ ଏବଂ ଆମେ କଣ ପୋଖରୀରେ ବି ଆମେ ଚାଷ କରୁଛେ ଏହାକୁ, ମାଛ ଚାଷକୁ। ବୁଝିହେଲା? ତ ପିଲାମାନେ ଏବେ କଣ ଦେଖିବା ନା ସାମୁଦ୍ରିକ ମାଛ ଚାଷ। ଭାରତର ସମୁଦ୍ର ତଟ ଅଞ୍ଚଳର ଦୈର୍ଘ୍ୟ ପ୍ରାୟ 7500 କିଲୋମିଟର, ଯାହାକି ମତ୍ସ୍ୟ ସମ୍ପଦ ପାଇଁ ଏକ ପ୍ରଶସ୍ତ ଅଞ୍ଚଳ। କେତେ ତା ଦୈର୍ଘ୍ୟ ନା ଭାରତର ଯୋଉ ସମୁଦ୍ର ତଟ ଅଞ୍ଚଳ ଗୁଡାକ ରହିଛି ତାର ଦୈର୍ଘ୍ୟ ପ୍ରାୟ 7500 କିଲୋମିଟର, ଯାହାକି ମତ୍ସ୍ୟ ସମ୍ପଦ ପାଇଁ ଏକ ପ୍ରଶସ୍ତ ଅଞ୍ଚଳ। ବୁଝିଲା? ତ ପିଲାମାନେ ଏହା ବ୍ୟତୀତ ଗଭୀର ସମୁଦ୍ର ମଧ୍ୟ ମାଛ ସମ୍ପଦରେ ପରିପୂର୍ଣ୍ଣ। ଆମର ଯୋଉ ଗଭୀର ସମୁଦ୍ର ଅଛି ସେଥିରେ ମଧ୍ୟ କଣ ନା ବହୁତ ଗୁଡିଏ ମାଛ ରହୁଛନ୍ତି। ସାମୁଦ୍ରିକ ମାଛ ମାନଙ୍କ ମଧ୍ୟରେ କେତେକ ମାଛ ଯଥା କଣି, ସାର୍ଡିନ, ମ୍ୟାକ୍ରେଲ, ଟୁନା, ପମ୍ପରେଡ, ସାର୍କ ଓ ସାଙ୍କୁଚ, କାନଗୁରଦା, ଚାନ୍ଦି ଆଦି ପ୍ରଧାନ ଅଟେ। ବୁଝିଲା? ତ କଣ କଣ ରହିଲା ମାଛ ଦେଖ ପିଲାମାନେ, କଣି, ସାର୍ଡିନ, ମ୍ୟାକ୍ରେଲ, ଟୁନା, ପମ୍ପରେଡ, ସାର୍କ ଓ ସାଙ୍କୁଚ, କାନଗୁରୁଦା, ଚାନ୍ଦି ଏସବୁ ପ୍ରଧାନ ମାଛ। ମାଛ ଧରିବା ପାଇଁ ବିଭିନ୍ନ ପ୍ରକାର ଜାଲ ଓ ଡଙ୍ଗା ବ୍ୟବହାର କରାଯାଇଥାଏ। ଆମେ ଜାଣିଛେ ଏଇଟା କି ମାଛ ଧରିବା ପାଇଁ ଆମେ ବହୁତ ବଡ ବଡ ଜାଲ ସମୁଦ୍ରରେ ପକଉଛେ ଏବଂ ଡଙ୍ଗା ଦ୍ୱାରା ମାଛକୁ ଆମେ ଧରୁଛେ। ଆଜିକାଲି ଅଧିକ ମାଛ ଧରିବା ପାଇଁ ଉପଗ୍ରହ ଏବଂ ଶବ୍ଦ ସମ୍ବେଦ୍ୟ ତରଙ୍ଗର ବ୍ୟବହାର ମଧ୍ୟ କରାଯାଉଛି। ଶବ୍ଦ ସମ୍ବେଦୀ ତରଙ୍ଗ ଯୋଉଟାକୁ ଆମେ କଣ ସୋନାର ବୋଲି କହୁଛେ, ତାର କଣ ବ୍ୟବହାର ମଧ୍ୟ କରାଯାଉଛି। ଆମ ଦେଶ ତଥା ଆନ୍ତର୍ଜାତିକ ବଜାରରେ ଆଜିକାଲି ସାମୁଦ୍ରିକ ମାଛର ଚାହିଦା ଅଧିକ। ତ ଏବେ କଣ ହଉଛି ନା ସାମୁଦ୍ରିକ ମାଛ ପାଇଁ ଲୋକ ବହୁତ ଚାହିଦା କରୁଛନ୍ତି। ମାଛ ସହିତ ବାଗଦା ଚିଙ୍ଗୁଡି, କଙ୍କଡା ଓ ଓଷ୍ଟର ଆଦି ମୋଲସ୍କା ଜାତୀୟ ଅନ୍ୟ କେତେକ ପ୍ରାଣୀ ମଧ୍ୟ ବ୍ୟବସାୟିକ ଭିତ୍ତିରେ ପାଳନ କରାଯାଉଛି। ଆମେ ଜାଣିଛେ ଆମେ କଣ ଚିଙ୍ଗୁଡି, କଙ୍କଡା ଏସବୁ ଆମେ କଣ ଖାଇବା ପାଇଁ ପସନ୍ଦ କରୁଛେ। ତ କଣ ହେଲା ନା କଣ ନା ଓଏଷ୍ଟର, ଚିଙ୍ଗୁଡି ଓ କଙ୍କଡା ଆମେ
कौन ना व्यवसायिक भित्तिरे पालन एबे करा जाउछि। एही मत्स्य संपदर उत्पादन निमंते समुद्र जल को आबद्ध करी जे मत्स्य चाष करा जाए ताहाकू कोन मेरिकल्चर कहा जाए। कोन ना ताकू आमे कोन कहिले मेरिकल्चर कहिले। ताहाकू कहिले ना मत्स्य संपदर उत्पादन निमंते समुद्र जल को आबद्ध करी जे मत्स्य चाष करा जाए जेतबेले आमे समुद्र जल को गोटे स्थान रे आबद्ध कर देउछे एवं सेठरे कोन मत्स्य चाष करूछे तो ताहाकू मेरिकल्चर कहा जाए। कोन ना मेरी कल्चर कहा जाए। तो बुझिला पिला माने तो एबे आमे देखिबा कोन ना मधुर जल बा अंतःस्थलीय मत्स्य चाष को आमे एबे देखिबा। कौन देखिबा ना मधुर जल बा अंतःस्थलीय मत्स्य चाष देखिबा। आमे एबे डिस्कस करले कोन ना मधुर जल रे जोटा कि हमर मधुर जल केउ गुडी कहउछि ना हमर पोखरी हृद केनाल एगुडा कोन सब मधुर जल। तो एथरे कोन आमे माछ चाष करूचे तो पोखरी हृद और केनाल आदि मधुर जल रे हेउथिबा माछ चाष को मधुर जल मत्स्य चाष कहा जाए। कोन ना मधुर जल कौन कहले आमे ना मधुर जल मत्स्य चाष कहले। एहा व्यतीत लुणा पानी रे अर्थात जेउठारे मधुर जल और सामुद्रिक लुणा जल मिसी थाए सेठारे मध्य मत्स्य उत्पादन करा जाई थाए। जेमति आमे कहले लवणाक्त जल जोडा कि हमर कोन लवणाक्त हृद समुद्र एगुडा रे कोन आमे लवणाक्त जल देखुचे तो सेठारे मध्य आमे माछ चाष करूचे एवं सेठारे मध्य बहुत प्रकार माछ रहउचंती। तो विभिन्न प्राकृतिक मधुर जलाशय जे मत्स्य संपद मिली थाए ताहा आमर चाहिदा दृष्टि यथेष्ट नुहे तेणु मत्स्य उत्पादन रे वृद्धिर आवश्यकता रही। कोन ना तेणु आमे माछ चाषर वृद्धिर आवश्यकता रही। एहार सफल रूपायन निमंते विभिन्न आबद्ध पोखरी रे माछ चाष करा जाय थाए एवं ताहाकू एक्वाकल्चर कहा जाए। आमे गोटे कौन पढ़ी ना मेरिकल्चर पढ़ी। तो मेरिकल्चर क्या कहा जाइथिला मत्स्य संपदर उत्पादन निमंते समुद्र जल को आबद्ध करी जे माछ चाष करा जाए ताकू आमे कोन मेरिकल्चर कहिथिले। समुद्र जल को जो आमे आबद्ध करी रखिथिले तो ताकू आमे कोन मेरिकल्चर बोली कहिथिले। तो एबे कोन ना एक्वाकल्चर काहाकू कहिले ना देखो सफल रूपायन निमंते विभिन्न आबद्ध पोखरी रे माछ चाष करा जाय थाए एवं ताहाकू एक्वाकल्चर कहा जाय। मधुर जल जो हमर सेथिरे कोन होउछि ना आबद्ध पोखरी रे माछ चाष करा जाय ताकू आमे कोन एक्वाकल्चर बोली कहिले। समुद्र रे जोडा आबद्ध करी कहउछि ताकू मेरिकल्चर कहिले एवं पोखरी जल रे जोडा आबद्ध करी करछे सेटा को आमे कोन कहिले एक्वाकल्चर बोली कहिले। बुझि पारिले पिला माने मन रखिला। तो एबे देखियो चलो कोन ना देखो आजिकाली माछर चाहिदा पूरण निमंते चाष जमी रे धान चाष सह माछ चाष मध्य करा जाउ छी। तो कोन हैला ना चाहिदा निमंते कोन ना हमर जो धान चाष जमी अछि तो कृषि जमी अछि सेथरे आमे कोन एबे माछ चाष मध्य करि पारु छी। फल धान उत्पादन सह माछ मध्य उत्पादित हेउ पारुछि। एहा व्यतीत आबद्ध पोखरी रे एकक माछ चाष न करी विभिन्न जातिर माछ को एकाठी मिसाई चाष करा जाई थाए ताहाकू मिश्रित माछ चाष कहा जाए। आमे जदी कोन कहले ना गोटे आबद्ध पोखरी रे गोटे प्रकार माछ चाष न करी बहुत गोटे प्रकार माछ चाष करूछे तो ताकू आमे कोन मिश्रित माछ चाष बोली कहिले। कोन ना जेहेतु आमे मिसई की करूछे बहुत गुडे माछर मिसई की करूछे तो ताकू आमे कोन मिश्रित माछ चाष बोली कहिले। बुझिला। मिश्रित माछ चाष रे प्राय 5 रु 6 प्रकार माछ जेपरि कि भाकुर रोही मिरिकाली बिलाती रोही सिल्वर कार्प और ग्रास कार्प इत्यादि को एकाठी गोटे जलाशय रे चाष कर जाई थाए। किए हमरा आसले कौन चाष कले ना रोही भाकुर मेरिकाली बिलाती रोही सिल्वर कार्प और ग्रास कार्प को आमे एकाठी मध्य चाष करि पारुछे। एभली मिश्रित माछ चाष रे विभिन्न स्तर रे थिबा खाद्य पदार्थ गुडिक माछ मानक द्वारा सुविनियोग होई माछ मानक भितरे प्रतिद्वंदिता कम हुए फल रे माछ उत्पादन अधिक बढ़ी थाए। कोन ना प्रतिद्वंदिता कम हेबा फल रे माछ चाष अधिक बढ़ी थाए। जलाशय रे विभिन्न माछ मानकर खाद्य संग्रह स्तर अलगा होई थाए। तांकर जो खाद्य संग्रह स्तर अलगा होई थाए।
ବୁଝିଲା। ତ ପିଲାମାନେ ଆମେ ଜାଣିଛେ କି ଭାକୁର ମାଛ ଜଳର ଉପରୁ ଖାଦ୍ୟ ସଂଗ୍ରହ କରିଥାଏ। ଯେପରିକି କଣ ହେଲା ଆମର ନା ଭାକୁର ମାଛ ଜଳର ଉପର ସ୍ତରରୁ ଖାଦ୍ୟ ସଂଗ୍ରହ କଲା ବେଳେ ରୋହି ମଧ୍ୟ ସ୍ତରରୁ ଓ ମିରିକାଳି ନିମ୍ନ ସ୍ତରରୁ ଖାଦ୍ୟ ସଂଗ୍ରହ କରିଥାଏ। ତ ଏମାନେ କଣ ହେଲେ ଅଲଗା ଅଲଗା ସ୍ତରରୁ କଣ ଅଲଗା ଅଲଗା ସ୍ତରରୁ ଖାଦ୍ୟ ସଂଗ୍ରହ କଲେ ତ ଏମାନଙ୍କୁ ଆମେ ସହଜରେ ଚାଷ କରିପାରୁଛେ। ତା ଛଡା ବିଦେଶୀ କାର୍ପ ଜାତୀୟ ମାଛ ମାନେ ଦଳ ଓ ଶିଉଳିକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଯୋଉ ବିଦେଶୀ ଆମର କଣ ରହିଲା ନା ସିଲଭର କାର୍ପ ରହିଲା ଆଉ ଗ୍ରାସ କାର୍ପ ରହିଲା। ତ ସେମାନେ କଣ ନା ଶିଉଳି ଆଉ ଦଳକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ବୁଝିହେଲା। ତେବେ ମିଶ୍ରିତ ମାଛ ଚାଷରେ ମାଛ ଜାଆଁଳା ସଂଗ୍ରହ କରିବା ଏକ ମୁଖ୍ୟ ସମସ୍ୟା ହୋଇଥାଏ। କଣ ହେଲା ନା ମିଶ୍ରିତ ମାଛ ଚାଷରେ ମାଛ ଜାଆଁଳା ସଂଗ୍ରହ କରିବା ଏକ ମୁଖ୍ୟ ସମସ୍ୟା। ଆମେ ଯଦି ଏଇ ମିଶ୍ରିତ ଚାଷ କରୁଛେ ତ କଣ ହବ ନା ନିଶ୍ଚୟ ସମସ୍ୟା ହେବ। ଆମେ ବହୁତ ଗୁଡେ ମାଛର ଚାଷ କରୁଛେ। ରୋହି ଭାକୁର ମିରିକାଳି ବିଲାତି ରୋହି କାର୍ପ ଜାତୀୟ ମାଛକୁ ଆମେ କଣ ଚାଷ କରୁଛେ। ତ ତାର ଜାଆଁଳା ସଂଗ୍ରହ କରିବା ପାଇଁ ଆମକୁ ନିଶ୍ଚୟ କଣ ହବ ନା ସମସ୍ୟା ସୃଷ୍ଟି କରିବ। ସେଥିପାଇଁ କଣ ହଉଛି ନା କଣ କରାଯାଉଛି ନା ମାଛ ମାନଙ୍କ ଠାରେ ହରମୋନ ପ୍ରୟୋଗ କରାଯାଉଛି। ଯାହା ଫଳରେ କଣ ନା ମୁତାବକ ଶୁଦ୍ଧ ଜାଆଁଳା ସଂଗ୍ରହ କରିବା ସମ୍ଭବ ହୋଇପାରିବ। କଣ ନା ପ୍ରଜନନ ମାଧ୍ୟମରେ ଆବଶ୍ୟକ ମୁତାବକ ଶୁଦ୍ଧ ଜାଆଁଳା ସଂଗ୍ରହ କରିପାରିବା ଆମ ପାଇଁ କଣ ନା ଠିକ ହବ। ତ ପିଲାମାନେ ଦେଖ କଣ ହେଲା ନା ଯୋଉ ସମସ୍ୟା ସୃଷ୍ଟି ହେଲା କାରଣ କଣ ନା ଅଧିକାଂଶ ମାଛ କେବଳ ବର୍ଷା ଋତୁ ଆରମ୍ଭରେ ହିଁ ଅଣ୍ଡା ଦେଇଥାନ୍ତି। ବହୁତ ଗୁଡେ ମାଛ କଣ ବର୍ଷା ଋତୁ ଆରମ୍ଭରେ ଦେଇଥାନ୍ତି। ଏବଂ ଦ୍ୱିତୀୟରେ କଣ ହେଲା ନା ପ୍ରାକୃତିକ ଜଳାଶୟରୁ ସଂଗ୍ରହ କରାଯାଉଥିବା ମାଛ ଜାଆଁଳାରେ ଅନେକ ଅଦରକାରୀ ମାଛ ମିଶ୍ରିତ ଅବସ୍ଥାରେ ରହିଥାଏ, ଯାହା ମାଛ ଉତ୍ପାଦନରେ ବାଧା ସୃଷ୍ଟି କରିଥାଏ। ନିଶ୍ଚୟ ଭାବରେ ସୃଷ୍ଟି କରିବ। ତ ଏହି ଅସୁବିଧା ଗୁଡିକ ଦୂର କରିବା ପାଇଁ ଆଜିକାଲି ଆମେ କଣ କଲେ ନା ପୋଖରୀରେ ମାଛ ମାନଙ୍କ ଶରୀରରେ ତମ ମାନଙ୍କୁ କହିଲି ଏବେ କଣ ନା ଆମେ ହରମୋନ ପ୍ରୟୋଗ କରିଥାଉ। ହରମୋନ ପ୍ରୟୋଗ କରିବା ଦ୍ୱାରା ପ୍ରଜନନ ମାଧ୍ୟମରେ ଆବଶ୍ୟକ ମୁତାବକ ଶୁଦ୍ଧ ଜାଆଁଳା ସଂଗ୍ରହ କରିବା ସମ୍ଭବ ହୋଇପାରୁଛି। ତ ଏବେ କଣ ଦେଖିବା ପିଲାମାନେ ଆମେ ଶାମୁକା ଜାତୀୟ ପ୍ରାଣୀକୁ ଦେଖିବା। କଣ କହିଥିଲି ଶାମୁକା ଜାତୀୟ ପ୍ରାଣୀ ଆମର କଣ ମୋଲୁସ୍କା। ସେଇ ପ୍ରାଣୀର ଚାଷକୁ ଦେଖିବା। ତ ପିଲାମାନେ କଣ ଦେଖିବା ନା ଶାମୁକା ଜାତୀୟ ପ୍ରାଣୀ ଚାଷ ଯୋଉଟା କଣ ମୋଲୁସ୍କା। ତ ମୋଲୁସ୍କା କୋଉମାନେ ନା ଶାମୁକା କଙ୍କଡା ପ୍ଲାଉଟ ଅକ୍ଟୋପସ ଏମାନେ କଣ ଶାମୁକା ଜାତୀୟ କଣ ନା ମୋଲୁସ୍କା ଜାତୀୟ ପ୍ରାଣୀ। ଖାଦ୍ୟ ଉପଯୋଗୀ ଶାମୁକା ଯଥା କଣ ମେରେଡ୍ରିନ୍ ପ୍ରଜାତି ଆରିକା ପ୍ରଜାତି ଡୋନାକ୍ସ ପ୍ରଜାତି ସିର୍କାସିଲା ସୋଲେନ ପ୍ରଜାତି କାର୍ଡେୟମ ପ୍ରଜାତି ଏମାନେ ସବୁ କଣ ଶାମୁକାରେ ଆସୁଛନ୍ତି। କେଉଁମାନେ ଶାମୁକାରେ କିଏ କିଏ ଆମର ମେରିଟ୍ରିନ୍ ପ୍ରଜାତି ଆରିକା ପ୍ରଜାତି ଡୋନାକ୍ସ ପ୍ରଜାତି ସିର୍କାସିଲା ସୋଲେନ ପ୍ରଜାତି କାର୍ଡେୟମ ପ୍ରଜାତି ଏବଂ କଟଲ ଫିଶ ରେ ଆମର କିଏ କିଏ ଆସୁଛନ୍ତି ସେପିଆ ପ୍ରଜାତି ଆଉ ସ୍କୁଲ ରେ କିଏ କିଏ ଆସୁଛନ୍ତି ରୋଲିଗୋ ପ୍ରଜାତି ଏବଂ ଅକ୍ଟୋପସ ସବୁ ଖାଦ୍ୟ ସମ୍ପଦ ଭାବେ ବ୍ୟବହାର କରାଯାଇଥାଏ। ମୁକ୍ତା ଶାମୁକାରେ ବାଣିଜ୍ୟିକ ଗୁରୁତ୍ୱ ଅଛି। କଣ ନା ମୁକ୍ତା ଶାମୁକାର ବାଣିଜ୍ୟିକ ଗୁରୁତ୍ୱ ଅଛି। ଆମେ ଜାଣିଛେ ଶାମୁକାରୁ କଣ ମୁକ୍ତା ବାହାରୁଛି ତ ସେଇଟା ବାଣିଜ୍ୟ କରିବାରେ ସାହାଯ୍ୟ କରୁଛି ବା ଗୁରୁତ୍ୱ ଅଟେ। ଏବେ ଦେଖିବା ଆମେ କଣ ନା ମହୁମାଛି ପାଳନ। ଆମେ ଜାଣିଛେ ଯେ ଆମେ ମହୁକୁ କଣ ବିଭିନ୍ନ ପ୍ରକାର ଔଷଧୀୟ ଗୁଣରେ ବ୍ୟବହାର କରୁଛେ। ବୁଝିହେଲା। ଆମେ କଣ ନା ମହୁକୁ ବିଭିନ୍ନ ପ୍ରକାର ଔଷଧୀୟ ଗୁଣରେ ବ୍ୟବହାର କରୁଛେ। ତ କଣ ହଉଛି ଏବଂ ଖାଦ୍ୟ ରୂପରେ ମଧ୍ୟ ଆମେ ବ୍ୟବହାର କରୁଛେ। ଯେମିତି ଆମର ଥଣ୍ଡା ସର୍ଦ୍ଦି ହଉଛି ତ ଆମେ କଣ କାଶ ହେଲେ ମଧ୍ୟ ଆମେ କଣ ମହୁକୁ ଖାଉଛେ। ତ ଖାଦ୍ୟ ସହିତ ମହୁର ଔଷଧୀୟ ଗୁଣ ମଧ୍ୟ ରହିଥାଏ। ତେଣୁ ବଜାରରେ ମହୁର ଚାହିଦା ଅଧିକ। ସାଧାରଣତଃ ମହୁ ଚାଷରେ କମ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବାରୁ ଚାଷୀ ଭାଇ ମାନେ ମହୁ ଚାଷକୁ ଅତିରିକ୍ତ ଚାଷ ହିସାବରେ ଗ୍ରହଣ କରିଥାନ୍ତି। ବୁଝିହେଲା। ତ ମହୁର ଚାହିଦା ଅଧିକ ହୋଇଥିବାରୁ ମହୁ ଚାଷ ମଧ୍ୟ ଚାଷୀ ମାନେ ମଧ୍ୟ କରିଥାନ୍ତି।
महू चाषरू चाषी केवल जे महू पाए ताहा नुहे महू फेणारू मिलुथिबा महमर औषधीय शिल्परे मध्य चाहिदा बेसी जो महू फेणारे आमर महम रही तार मध्य औषधीय गुण बहुत रही थाए तो तार मध्य चाहिदा अधिक रही थाए। व्यावसायिक महुमाछी निमंते आम भारतीय महुमाछी अपेक्षा इटालीय महुमाछी मानकर व्यवहार अधिक होइथे कोन ना इटालीय महुमाछी मानकर व्यवहार अधिक होइथे कारण सेमानकर महू संग्रह करिवार दक्षता भारतीय महुमाछी कठारू अधिक ओ सेमाने अपेक्षाकृत कम हिंस्र प्रकृतिर होइथांती कोन ना इटालीय महुमाछी माने कम हिंस्र प्रकृतिर होइथांती। आम भारतीय महुमाछी जदि आमे कोन ना छुई देवा मध्य सेमाने कोन करंती हमकु गोडे गोडे कामड़िबा पई लागंती तो इटालीय महुमाछी गुडिक टिके कम हिंस्र होइथांती। पुणी सेमाने महू फेणारे अधिक दिन रही मधु संग्रह करने सहित भल वंश विस्तार करथांती सेमाने वंश विस्तार मध्य भल करथांती एवं मधु मध्य भल संग्रह करथांती हे माने ना इटालीय महुमाछी माने बुझी परले पिला माने महूर शुद्धता और स्वाद महू फेणा निकट रे थिबा विभिन्न फूलर उपलब्धि उपरे निर्भर करथाय कारण महुमाछी विभिन्न फूलर मकरंद ग्रंथिरू मकरंद ओ फूलरू पराग रेणु संग्रह करी निज शरीर रे महू प्रस्तुत करंती कारण कौन पिला माने महुमाछी विभिन्न फूलर मकरंद ग्रंथिरू मकरंद ओ फूलरू पराग रेणु संग्रह करी निजर शरीर रे महू प्रस्तुत करंती निज शरीर रे महू प्रस्तुत करथांती मकरंद जोड़ा हमर कोन नेक्टर बुझिला महूरे साधारणतः कौन हुए ना 70% शर्करा 18% जल और अल्प परिमाण रे विटामिन और खनिज लवण पराग रेणु और महम रही थाए केते परसेंट हमर शर्करा रहिला ना 70% हमर शर्करा तो कौन हैला पिला माने केते परसेंट शर्करा रहिला हमर 70% शर्करा रहिला 18% जल विटामिन खनिज लवण पराग रेणु और महम रही थाए केउथरे ना महूरे तो बुझी पारले पिला माने तो कौन हैला ये थिला हमर महुमाछी केमिति हमें पालन करूछे तार व्यवहार कोन आउ से हमकु सेथरु हमें कोन लाभ पाउछे तो बुझी पारले पिला माने तो एबे कोन देखिबा हमें गोटे छाड़ी थिले कहितली एबे देखि परे माने क्लास सरीबा परे कहिबी बोली कोन ना सेडा होची कुकुडार कोन कोन रोग चलो देखिबा तो पिला माने कुकुडार रोग को हमें देखिबा प्रथम कोन देखिबा ना परजीवी बा बाह्य बा अंतः परजीवी मानक द्वारा जे रोग होची ताको हमें देखिबा तो कोन हैला ना उकुणी माइट टिंक रक्त टिंक रक्तकोशी कीट एगुडा कोन सबु बाह्य परजीवी एवं अंतः परजीवी गुडाक ना गोलकृमि फीताकृमि एवं हेक्सा मेटी आसिस कोन हैला ना हमर बाह्य परजीवी रे उकुणी आसिला माइट आसिला टिंक आसिला रक्तकोशी कीट आसिला एवं अंतः परजीवी रे गोलकृमि फीताकृमि एवं हेक्सा मेटियासिस आसिला बुझेला तो एबे हमें देखिबा ना कोन आदि जीव बा प्रोटोजोआ कोन हैला ना कुकुडा रे कॉक्सिडियोसी ल्यूकोसाइट टॉक्सिनोसिस एगुडा कोन ना रोग होई थाए बीजाणु एबे कोन देखिबा ना बीजाणु पुलरम टाइफॉइड फाराफॉइड कोन पाराटाइफॉइड कुकुडा होई जाए ए सब रोग होई थाए बुझेला कोन हैला ना पुलरम टाइफॉइड पाराटाइफॉइड कुकुडा होई जा ए सब होई थाए एबे कोन देखिबा ना भूताणु जनित रोग रानीखेत रोग कुकुडा बसंत संक्रामक श्वासनळीय प्रदाह संक्रामक बर्साइटिस पक्षीक एन्सेफालो माइसाइटिस आ गुटे कोन मार्क्स रोग ल्यूकोसिस क्रोटिक श्वास संबंधी रोग हेपाटाइटिस इत्यादि एबे देखिबा कोन कबकीय कोन ना कबकीय द्वारा कोन रोग हेउछि आस्परकिलोसिस मोनिलियासिस ए सब
ରୋଗ ହୋଇଥାଏ କଣ ହେଲା ନା କବକୀୟରେ କଣ ରୋଗ ହୋଇଥାଏ ଆମର ଆସ୍ପରକିଲୋସିସ୍ ହୋଇଥାଏ ଏବଂ ମୋନିଲିଆସିସ୍ ହୋଇଥାଏ ବୁଝିହେଲା ପିଲାମାନେ ଇଏ ଥିଲା ଆମର କୁକୁଡା ରୋଗ ତ ବୁଝିହେଲା ତ ପିଲାମାନେ ଆମେ ଆଜିର କ୍ଲାସରେ କଣ ପଢିଲେ ନା ମାଛ ଏବଂ ମାଂସ ଏବଂ ଅଣ୍ଡା ପ୍ରଦାନ କରୁଥିବା ପ୍ରାଣୀ ବିଷୟରେ ଆଜି ଆମେ ପଢିଲେ ବା ଚାଷ ବିଷୟରେ ପଢିଲେ ବୁଝିହେଲା ତ ଆଜିର କ୍ଲାସ ଏତିକି ତ ପିଲାମାନେ ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟଟି ଏଇଠି ଶେଷ ହେଲା ଯଦି କୋଉମାନେ ଦେଖିନାହ ପାର୍ଟ 1 ପାର୍ଟ 2 ପାର୍ଟ 3 ତ ତୁମେ ମାନେ ଯାଇକି ଆସ ପଢିବା ଚ୍ୟାନେଲକୁ ଯାଇକି ଦେଖିପାରିବ ଏବଂ ପାର୍ଟ 4 ରେ ଯଦି କାହାର କିଛି ଡାଉଟ୍ ରହୁଛି ତେବେ ମତେ କମେଣ୍ଟରେ ଜଣେଇବ ବୁଝିହେଲା ତ ଆମେ ନେକ୍ସଟ କ୍ଲାସରେ ନେକ୍ସଟ ଟପିକ ଉପରେ କ୍ଲାसेସ୍ କରିବା ବୁଝିହେଲା ପିଲାମାନେ